ସଭ୍ୟ ସଭ୍ୟ ବୋଲି ଡେଙ୍ଗୁରା ପିଟୁଛି ଆଜିର ଏ ମଣିଷ। ସଭ୍ୟ ସଭ୍ୟ ବୋଲି ଡେଙ୍ଗୁରା ପିଟୁଛି ଆଜିର ଏ ମଣିଷ, କିନ୍ତୁ ସଭ୍ୟତା ଯେ ଆଜି ତଳି ଧରିଲାଣି, କି ହେବ ତା ଭବିଷ୍ୟତ? କିନ୍ତୁ ସଭ୍ୟତା ଯେ ଆଜି ତଳି ଧରିଲାଣି, କି ହେବ ତା ଭବିଷ୍ୟତ? କୋମଳ ହାତ ଆଜି ଧରିଛି ହାତୁଡ଼ି, କୋମଳ ହାତ ଆଜି ଧରିଛି ହାତୁଡ଼ି, ସ୍କୁଲ ବ୍ୟାଗ୍ ପିନ୍ଧା କାନ୍ଧ ଆଜି ଭାରରେ ଭାରି, ସ୍କୁଲ ବ୍ୟାଗ୍ ପିନ୍ଧା କାନ୍ଧ ଆଜି ଭାରରେ ଭାରି। ଦୁନିଆକୁ ଚିହ୍ନିବା ସମୟରେ ସେ ଖଟୁଛି ମଜୁରୀ, ମାତ୍ର ଆମେ କହୁଛେ ଆମ ସଭ୍ୟତା ବିକାଶ ଦିଗରେ ଅଗ୍ରୀ। ସେ ଚନ୍ଦ୍ର ବଦନେ ହସ ବଦଳରେ ଛୁଟିଛି ଲୁହର ସୁଅ, ସେ ଚନ୍ଦ୍ର ବଦନେ ହସ ବଦଳରେ ଛୁଟିଛି ଲୁହର ସୁଅ। ସେ ଲୁହର ସୁଅରୁ ଖୋଜି ଆଣି ପାରିବ କି? ସେ ଲୁହର ସୁଅରୁ ଖୋଜି ଆଣିପାରିବ କି? ହେ ସଭ୍ୟ ସମାଜ କୁହ, ହେ ସଭ୍ୟ ସମାଜ କୁହ। ନମସ୍କାର ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି World Day Against Child Labour। ଆଜିର ଦିବସରେ ଗୋଟିଏ ଛୋଟ ବାର୍ତ୍ତା ଆପଣମାନଙ୍କ ପାଇଁ। ମଣିଷ ଜୀବନର ସବୁଠାରୁ ସ୍ମରଣୀୟ ସମୟ କୁହାଯାଉଥିବା ବାଲ୍ୟ ସମୟକୁ ସ୍ମରଣୀୟ କରିବା ବୋଧେ ସମସ୍ତଙ୍କ ଭାଗ୍ୟରେ ନଥାଏ, ସମସ୍ତଙ୍କ ଭାଗ୍ୟରେ ନଥାଏ। ସାଧାରଣ ଶିଶୁ ପରି ହସି ଖେଳି ନିଜ ବାଲ୍ୟ ସମୟକୁ ଅତିବାହିତ କରିବା। ଯେଉଁ ସମୟରେ ନିଜର ଭବିଷ୍ୟତ ଉପରେ କାମ କରିବାକୁ ହୋଇଥାଏ, ସେହି ସମୟରେ ସେମାନେ କାମ କରନ୍ତି ଅନ୍ୟର ଘରେ, ଅନ୍ୟର ଦୋକାନରେ ଖଟନ୍ତି ମଜୁରୀ। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଖାଲି ଏମିତି ଛୋଟ ଛୋଟ ଜାଗାରେ ନୁହେଁ, ଖଣି, ଖାଦାନ, ଇଟାଭାଟି, ଆହୁରି କେତେ ଦୁର୍ଘଟଣାପୂର୍ଣ୍ଣ ଅଞ୍ଚଳରେ ଏମାନେ କାମ କରନ୍ତି। କଣ୍ଢେଇ ଧରି ଖେଳୁଥିବା ହାତ ଆଜି କଣ୍ଢେଇ ତିଆରିରେ ଲାଗିଛି। ଘରେ ରହି ବଢ଼ିବା ବଦଳରେ ଘର ତିଆରିରେ ନିୟୋଜିତ ହେଉଛନ୍ତି ସେମାନେ। ଆପଣମାନେ ଭାବିଛନ୍ତି କି ସେ ପରିସ୍ଥିତିରେ ପଡ଼ି ଏମିତି କରୁଛନ୍ତି ନା କ'ଣ? ଆଜ୍ଞା ହଁ ଆଜ୍ଞା, ପରିସ୍ଥିତି ଓ ପରିବେଶ ତାଙ୍କୁ ଏହା କରିବାକୁ ବାଧ୍ୟ କରିଛି। ଯାହାର ମା ବାପା ମାନେ ଦିଗୁଣ୍ଡା ଦିମୁଠା ନିଜ ପିଲାମାନଙ୍କୁ ଖାଇତେ ଦେବାକୁ ଅସମର୍ଥ, ଯାହାର ମା ବାପା ମାନେ ରହିବା ପାଇଁ ଘର ଗୋଟେ ତିଆରି କରିବା ତାଙ୍କ ସାମର୍ଥ୍ୟ ବାହାରେ, ସେମାନେ ତାଙ୍କ ପିଲାମାନଙ୍କୁ କେମିତି ପାଠ ପଢ଼େଇବେ, କେମିତି ବଡ଼ କରିବେ? ସେ ପର୍ଯ୍ୟନ୍ତ ଆମର ପରିବେଶ ଆଉ ପରିସ୍ଥିତିର ସୁଧାର ନ ହୋଇଛି, ସେତେ ପର୍ଯ୍ୟନ୍ତ ଶିଶୁ ଶ୍ରମିକର କଥାକୁ ପୁରାପୁରି ଖଣ୍ଡନ କରିବା ଅସମ୍ଭବ। ମଜୁରୀ ଖଟିଥିବା ପିଲାକୁ ଯଦି କୁହାଯାଏ, "ତୁ ସ୍କୁଲ ଯା", ସେ କିପରି ଯିବ? ତାର ପରିବେଶ ଏତେ ଜଞ୍ଜାଳମୟ ଯେ ସେ ଦୁନିଆକୁ ଚିହ୍ନିବାକୁ ସମୟ ପାଇନି। ତାଙ୍କର ପରିସ୍ଥିତି ଓ ଆମର ପରିବେଶକୁ ସୁଧାରିବାକୁ ଆମକୁ କିଛି କରିବାକୁ ହେବ। ଏଣୁ ଆପଣମାନଙ୍କୁ ଆର୍ଥିକ ସହାୟତା, ସାମାଜିକ ପ୍ରୋତ୍ସାହନ, ସରକାରୀ ସ୍ତରରେ ବଡ଼ ବଡ଼ ପଦକ୍ଷେପ ନେବାକୁ ହେବ। ଆପଣମାନେ କେବେ ଭାବିଛନ୍ତି, ପର ଘରେ କାମ କରୁଥିବା ସେଇ ଛୋଟ ପିଲାଟି, ଦାଦାନ ଖଟୁଥିବା ସେଇ ଛୋଟ ପିଲାଟି ଦିନେ ବଡ଼ ହୋଇ ମଦର ଟେରେସା ବନି ପାରିଥାନ୍ତା, ଦିନେ ବଡ଼ ହୋଇ ମ୍ୟାଡ଼ାମ୍ କ୍ୟୁରି ବନି ପାରିଥାନ୍ତା, ଦିନେ ବଡ଼ ହୋଇ ଗୋଟେ ଭଲ ଡକ୍ଟର, ଭଲ ଇଞ୍ଜିନିୟର, କେତେ ବା ଗୋଟେ ଲୟର, ଏମିତି କେତେ କ'ଣ ହେଇପାରିଥାନ୍ତା। ମାତ୍ର ତାଙ୍କର ଏଇ ଗଢ଼ିବା ବୟସକୁ ନଷ୍ଟ କରିଦେବା କ'ଣ ଠିକ୍ ହେଉଛି? ତେଣୁ ଆମମାନଙ୍କୁ କିଛି କରିବାକୁ ହେବ। ଆମେମାନେ ଗୋଟିଏ ଗରିବକୁ ବା ଗୋଟିଏ ଏହିପରି ଗରିବ ପିଲାକୁ ଦିନେଟିଏ ସାହାଯ୍ୟ କରିଦେଇ ସମ୍ପୂର୍ଣ୍ଣ ବିଶ୍ୱକୁ ତ ବଦଳି ପାରିବାନି, କିନ୍ତୁ ସେଇ ଛୋଟ ପିଲା ପାଇଁ ସମଗ୍ର ବିଶ୍ୱ ଆମେ ବଦଳି ପାରିବା। ସେଇ ଛୋଟ ପିଲା ପାଇଁ ସେହା ହୋଇଯିବ ସମଗ୍ର ବିଶ୍ୱ। ଯଦି ମୋର ବାର୍ତ୍ତାଟି ଆପଣଙ୍କୁ ଭଲ ଲାଗିଥାଏ, ଏହାକୁ ସେୟାର କରନ୍ତୁ ଆଉ ଆପଣମାନେ କମେଣ୍ଟ ଲେଖି ଜଣାନ୍ତୁ। ଆପଣଙ୍କ କମେଣ୍ଟ ମୋତେ ଉତ୍ସାହ ଦିଏ ଅଧିକା ଭିଡ଼ିଓ ତିଆରି କରିବା ପାଇଁ। Thank you.